ସମସ୍ତ କର୍ମକର୍ତ୍ତାବୃନ୍ଦ ଓ ମଞ୍ଚାସୀନ ସମସ୍ତ ସେମାନେ କରନ୍ତୁ ମୋର ଫୁଟବଲ ପିଲାମାନଙ୍କୁ ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ବିଳାସୁଣୀ ଉତ୍ସବ ମହୋତ୍ସବ ଏ ଦ୍ୱିତୀୟ ବର୍ଷ ଏ ଲୋକଙ୍କର ଏକତା ରହିଛି। ଆମର ମଲ୍ଲିକିଆ ମେଲଙ୍କ ନେତୃତ୍ୱରେ ସରପଞ୍ଚ ସମିତି ମେମ୍ବର ଅନ୍ୟାନ୍ୟ ଭାଇମାନେ ଆମ ମହାପାତ୍ର ବାବୁଙ୍କ ସଭାପତିତ୍ୱରେ ଦୁଇ ବର୍ଷ ହେଲା ହେଉଛି। ପ୍ରତିବର୍ଷ ବଢ଼ିଆ ଭାବେ ହେବ, ନାଚ ଗୀତ, ଆଜି ଫୁଟବଲ ଖେଳ ହେଇଛି, ବଢ଼ିଆ ଖେଳ ହେଲା, ଆମେ ସମସ୍ତେ ଉପଭୋଗ କଲୁ, ସାଜସଜା ବଢ଼ିଆ ହେଇଛି, ତାଙ୍କ ଭିତରେ ଗୋଟେ ଏକତା ରହିଛି। ଏଇନା ଖେଚେଡ଼ି ବଣ୍ଟା ହେବ, ଆଉ କେଉଁଦିନ ଗୋଟେ ମାଂସ ବଣ୍ଟା ହେବ, କେଉଁଦିନ ମାଛ ବଣ୍ଟା ହେବ, ମୋ ପାଲୋ ବଇଛି କିରି ବଣ୍ଟା ହେବ। କି ଏକତା, କି ୟୁନିଟି, କି ଉତ୍ସାହ, କି ଉଦ୍ଦୀପନା, ଏ ଉତ୍ସବ ଖୁବ ବଢ଼ିଆ ହେଇକି ଚାଲିବ, ମାଳି ଚାଲ। ପବିତ୍ର ମାଟି ବିଳାସୁଣୀ, ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ମାଟି, ଆମେ ସମସ୍ତଙ୍କୁ ପ୍ରଣାମ କରିବା ଏ ମାଟିକି। ଏବଂ ଏଇ ମାଟିରେ ଯିଏ ପ୍ରଥମ ସରପଞ୍ଚ ଏଇ ଗାଁର ସ୍ୱର୍ଗତ ମହାଦେବ ମହାପାତ୍ର, ତାଙ୍କ ସୁପୁତ୍ର ବଦ୍ରାୟଣ ମହାପାତ୍ରଙ୍କର ଗୋଟେ ସାମାଜିକ ସଂଗଠନ ବେଦା ଆରମ୍ଭ କରିଥିଲେ। ମୋର ଯାହା ମନେ ପଡ଼ୁଛି, ଆମେ ଉଦ୍ଘାଟନ କରିଥିଲୁ ତାକୁ 7-8 ବର୍ଷ ତଳେ। ଆଜି ତା ଏକ ସାମାଜିକ ଅନୁଷ୍ଠାନ ଖାଲି ନୁହେଁ, ଆଜି ତା ଗୋଟେ ଏଠି ସାଂସ୍କୃତିକ କାର୍ଯ୍ୟ କରିବା ସହ ବିଭିନ୍ନ ପ୍ରକାର ଖେଳ ତଥା ଫୁଟବଲ ଖେଳ ଗୋଟେ ପ୍ରତିଯୋଗିତା କରି ଏଠି ଗୋଟେ ମହୋତ୍ସବର ଆୟୋଜନ କରିଛନ୍ତି। ତେଣୁ ତା ମଧ୍ୟ ଆଜି ଆମେ ଦେଖିଛେ, ଆର ବର୍ଷ ଆପଣ ଦେଖିଥିଲେ, ଏ ବର୍ଷ ମଧ୍ୟ ଦେଖିବେ, ଆଜି ଏଥର ଦ୍ୱିତୀୟ ବର୍ଷ। ଏହି ମହୋତ୍ସବ ଅତି ଶୃଙ୍ଖଳାର ସହିତ ହେଉଛି ଏବଂ ସମସ୍ତ ଲୋକ ଏ ଗାଁର ଅତି ଏକତା ଭାବରେ ଏବଂ ସମସ୍ତ ଭେଦଭାବ ବୋଲି, ଜାତି ଧର୍ମ ବର୍ଣ୍ଣ ସବୁ ଭେଦଭାବ ବୋଲି ସମସ୍ତେ ଏକତ୍ରିତ ଭାବରେ ଏହି ମହୋତ୍ସବ ପାଳନ କରୁଛନ୍ତି। ମୁଁ ଆଶା କରିବି ସେ ଯେଉଁ ଅନୁରୋଧ ରଖିଛନ୍ତି ତାକୁ ନିଶ୍ଚୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ମୁଁ ବଦ୍ରିନାରାୟଣ ମହାପାତ୍ର, ମୁଁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ମୁଁ ଏଇ ମାଟିର ପିଲା। ଏଇଠି ଆମର ଲିଗାସି ରହିଛି, 30-40 ବର୍ଷ ଧରି ସାମାଜିକ କାମ କରିଆସୁଛନ୍ତି ପରିବାର ତରଫରୁ, ଶୈକ୍ଷଣିକ, କ୍ରୀଡ଼ା ଆଉ ସାମାଜିକ କାମ, ସେଇଟାକୁ ଜାରି ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ଆମେ ବିଳାସୁଣୀ ବାସିନ୍ଦାକୁ ନେଇ ଦୀର୍ଘ 8 ବର୍ଷ ଧରି ବେଦା ଏବଂ ସାମାଜିକ ଉନ୍ନୟନ ପରିଷଦ ଗଠନ କରିଛୁ, ଯେଉଁଥିରେ ପ୍ରତି ଗ୍ରାମର ନାମଜାଦା ଲୋକ ଏ କମିଟିର ସଦସ୍ୟ ରହିଛନ୍ତି। ସେଇମାନେ ଇଏ ସାମାଜିକ କାମ, ଶିକ୍ଷଣୀୟ କାମ, ସ୍ୱାସ୍ଥ୍ୟ ପାଇଁ କାମ ସେଇମାନେ କରୁଛନ୍ତି। ମୁଁ ସେମାନଙ୍କର ପଛରେ ସେମାନଙ୍କୁ ପ୍ରେରଣା କରୁଛି, ଉତ୍ସାହିତ କରୁଛି ଏବଂ ଆର୍ଥିକ ସହଯୋଗ କରୁଛି, ବିନା କୌଣସି ରାଜନୈତିକ ଲକ୍ଷ୍ୟରେ ଇଏ ସମାଜର, ଇଏ ବିଳାସୁଣୀ ଏରିଆର ଉନ୍ନତି ପାଇଁ ଆମେ କାମ କରୁଛୁ। ଆମର ଖୁସିର କଥା, ଆମ ଗହଣରେ ଆମର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ଏରିଆ ପାଇଁ ରହିଛି, ଆମମାନଙ୍କ ପାଇଁ ରହିଛି, ସେତିକି ଜାରି ରହୁ। ସେଇଥିରେ ଆମ ଯେମିତି ସେ କହିଲେ ତାଙ୍କର ବକ୍ତବ୍ୟରେ, ବିଳାସୁଣୀ କ'ଣ ଥିଲା, ଆଜି କ'ଣ ହେଇଛି, ଆମେ ସେତିକି ଚାହୁଁଛୁ। ତାଙ୍କର ସ୍ନେହ ମମତା ଜାରି ରହୁ, ଆମ ଏରିଆର ଲୋକମାନଙ୍କର ସହଯୋଗ ରହୁ। ଇଏ ବିଳାସୁଣୀ ମହୋତ୍ସବ ଆପଣମାନେ ଖୁସି ହେବେ, ଆପଣମାନେ ପେପର୍ ପଢ଼ୁଥିବେ, ପୁରା ଭାରତ ବର୍ଷରେ ଲୋକ ଆଜି ଜାଣୁଛନ୍ତି ବିଳାସୁଣୀ ମହୋତ୍ସବ କ'ଣ। ମୁଁ କହୁନି, କହିବା ପାଇଁ କହୁନି, କାରଣ ମୁଁ ରାଜନୀତିରେ ନାହିଁ। ଆପଣ ଖବରକାଗଜ ପଢ଼ିବେ, ଲୋକମାନଙ୍କର କାର୍ଯ୍ୟକ୍ରମ ଦେଖିବେ, ଆପଣ ଜାଣିବେ ସମସ୍ତେ ବିଳାସୁଣୀ ମହୋତ୍ସବ କ'ଣ। ତାକୁ ଆଜି ଆମର ତାମିଲନାଡ଼ୁରୁ, ଆଜି ଆମର ଆନ୍ଧ୍ରପ୍ରଦେଶରୁ, ଆଜି ବିଭିନ୍ନ ଜାଗାରୁ ଜଗନ୍ନାଥ ମନ୍ଦିରର ଓଡ଼ିଆ ସମାଜର ମୁଖ୍ୟମାନେ ଆଜି ଏଇ ବିଳାସୁଣୀ ମାଟିରେ ଆସିଥିଲେ। ସେମାନେ 4-5 ଘଣ୍ଟା ରହିଲେ, ସେମାନେ ଆମକୁ ପ୍ରୋତ୍ସାହିତ କଲେ, ସେମାନେ ଆମକୁ ସମ୍ବର୍ଦ୍ଧନା ଦେଲେ, ସେମାନେ କହିଲେ ଆପଣମାନେ ଆଗକୁ ଯାଆନ୍ତୁ, ବହୁତ ଭଲ କାମ କରୁଛନ୍ତି, ବହୁତ ବଡ଼ ବଡ଼ ଏରିଆରେ ଏମିତିଆ କାମ ହେଉନି ଆପଣ ଯେଉଁ କାମ କରୁଛନ୍ତି। ମୁଁ ଅନୁରୋଧ କରିବି ଆମର ବିଧାୟକ ମହୋଦୟ ଏଇ ସ୍ନେହ ଶ୍ରଦ୍ଧା ଜାରି ରଖିବେ, ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ସୁଚାରୁ ରୂପେ ପରିଚାଳନା କରିବା ଆଗାମୀ ଦିନରେ। ଧନ୍ୟବାଦ।
ଯେହେତୁ ବିଧାୟକ ମହୋଦୟ କହିଲେ ତାଙ୍କର ଯେହେତୁ ସିଏ ଏଇ ଆମ ଏରିଆର ଲୋକ ନାମଜାଦା ଲୋକ ସିଏ ଡାକ୍ତର ଥିଲେ ଇଏ ସ୍କୁଲରେ ଥିଲେ ଆମର ପରିବାର ସାଙ୍ଗରେ ଜଡ଼ିତ ଥିଲେ ତେଣୁ ସେ ଜାଣିଛନ୍ତି ସେଇଟା ଆମର ପାରିବାରିକ ଯେଉଁ ପରମ୍ପରା ରହିଛି ସେଇ ପାରିବାରିକ ପରମ୍ପରାରୁ ମୁଁ ନିଜେ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ ମୋର ନିଜର ତିନିଟା ଫ୍ୟାକ୍ଟ୍ରି ଅଛି କାରଖାନା ଅଛି ତା ସତ୍ତ୍ୱେ ମୁଁ 50% ସମୟ ଆଉ ଅର୍ଥ ଯାହା କମାଏ ମୁଁ ସେଇଟା ସାମାଜିକ କାମ ପାଇଁ ଦିଏ ଯେଉଁଠି ମୁଁ ରହୁଛି ପ୍ଲସ୍ ତା ଭିତରୁ କିଛିଟା ପଇସା ମୁଁ ଏଇ ଯେଉଁ ବିଳାସୁଣୀ ମାଟିରେ ଜନ୍ମ ହୋଇଛି ତା ପାଇଁ କିଛିଟା ପଇସା ଏ ବିଳାସୁଣୀ ମହୋତ୍ସବ ହେଉ ସାମାଜିକ କାମ ପାଇଁ ତା ପାଇଁ ଗୋଟେ ବଜେଟ୍ ମୁଁ ଏଠି ସ୍ୱତନ୍ତ୍ର ଭାବେ ଦିଏ ଧନ୍ୟବାଦ ସ୍ୱାମୀ ଜୟ ଜଗଦୀଶ ହରେ।
Thank you.